ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଢ଼ିଲା ଚିନ୍ତା, ନିଦ ହଜାଇଦେଲେ ଧୋନି, ରୋହିତ। ବୁମରା ଓ ସୂର୍ଯ୍ୟକୁମାର ବି ଅସନ୍ତୁଷ୍ଟ। ମୁମ୍ବାଇ ଇଣ୍ଡିଆନ୍ସରେ ଉଠିଛି ବଡ଼ ଝଡ଼। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ନେଇଥିବା ନିଷ୍ପତ୍ତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କେଉଁଠି ଜର୍ସି ପୋଡ଼ିଗଲାଣି ଫ୍ୟାନ୍ ତ କେଉଁଠି ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଛନ୍ତି ରୋହିତ ଶର୍ମାଙ୍କ ଫ୍ୟାନ୍। କାରଣ ରୋହିତ ଶର୍ମା ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଏପରିକି ବିଶ୍ୱକପରେ ଧୁଆଁଧାର ବ୍ୟାଟିଂ କରିଥିଲେ କ୍ୟାପ୍ଟେନ୍ ଶର୍ମା। ତାଙ୍କୁ ନ ଜଣାଇ ଅପମାନିତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ବାହାରେ ଥିବା ବେଳେ ତାଙ୍କୁ ଟିମ୍ରୁ କ୍ୟାପ୍ଟେନ୍ ପଦକ୍ଷେପରୁ ହଟାଇ ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ିଥିଲା। ରୋହିତ କେଉଁ ଦଳକୁ ଯିବେ ଏବଂ କେଉଁ ଦଳର ଅଧିନାୟକ ହେବେ? କାରଣ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 5 ଥର ଟ୍ରଫି ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଆଜି ତାଙ୍କୁ ହଟାଇ ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା ବର୍ଷା। ସୂର୍ଯ୍ୟକୁମାର ଯାଦବ ରାଗିଥିବା ଖବର ଆସୁଛି। ଏହାସହ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ବିଦା କରିବା ପରେ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗ ପକ୍ଷରେ ବଡ଼ ଇସାରା ଦିଆଯାଇଛି। ସୋସିଆଲ ମିଡିଆରେ ଚେନ୍ନାଇ ସୁପର କିଙ୍ଗ ରୋହିତ ଶର୍ମାଙ୍କୁ ପ୍ରଶଂସା କରିଛନ୍ତି। ଏପରି କୁହାଯାଉଛି ଯେ ଆଗାମୀ ଆଇପିଏଲରେ ରୋହିତ ଚେନ୍ନାଇ ପାଇଁ ଖେଳିବେ। ଯେହେତୁ ଧୋନିଙ୍କ ଶେଷ ଆଇପିଏଲ ପାଇଁ ଖେଳୁଛନ୍ତି, ରୋହିତ ହିଁ ଦଳର ନେତୃତ୍ୱ ନେବେ ଆଉ ଧୋନି ମେଣ୍ଟର ଭୂମିକା ଟିମକୁ ମାର୍ଗ ପରିଦର୍ଶନ କରିବେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ବଦଲା ନେବେ ରୋହିତ ଶର୍ମା। ସେପଟେ ଚେନ୍ନାଇ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ ରୋହିତ ଶର୍ମାଙ୍କ ପତ୍ନୀ ମଧ୍ୟ ୟେଲୋ ଲଭ୍ ରିଆକ୍ସନ ଦେଇ ସମ୍ବୋଧନ କରିଛନ୍ତି। ସେପଟେ ଫ୍ୟାନ୍ସ କହିଛନ୍ତି, ଧୋନି ରୋହିତ ମିଶି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଶି ପାନେ ଦେବେ।